ଗଞ୍ଜାମ ଜିଲ୍ଲା ଆସିକା କୋଟିବାଡ଼ି ଗାଁରେ ଅଘଟଣ ବିଳମ୍ବିତ ରାତ୍ରରେ ଧାନ ଖଳାରେ ନିଆଁ ଲାଗି ପନ୍ଦରଟି ଧାନ ଗଦା ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କେଉଁ କାରଣରୁ ଏପରି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି ତେବେ ଚାଷୀମାନଙ୍କର ବର୍ଷସାରା ପରିଶ୍ରମ ପରେ ଅମଳ ଧାନକୁ ଖଳାରେ ରଖିଥିଲେ ପ୍ରାୟ ଦଶରୁ ବାର ଜଣ ଚାଷୀ ଶହେ ଭରଣରୁ ଉର୍ଦ୍ଧ ଫସଲ ଧାନକୁ ଖଳାରେ ଗଦା କରିଥିଲେ କିନ୍ତୁ କାଲି ବିଳମ୍ବିତ ରାତ୍ରିରେ ଧାନ ଖଳାରେ ନିଆଁ ଲାଗିଯିବା ଫଳରେ ଖଳାରେ ଥିବା ସମସ୍ତ ଧାନ ପୋଡ଼ି ନଷ୍ଟ ହୋଇଯାଇଛି ବର୍ଷ ସାରା ପରିଶ୍ରମ ପରେ ଅମଳ ହୋଇଥିବା ଧାନ ଏବେ ନିଆଁ ଲାଗି ପଡ଼ିଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଧାର କରଜ କରି ଧାନ ଚାଷ କରିଥିବା ବେଳେ ସରକାର ଯଦି ଏବେ ତାଙ୍କୁ ସାହାଯ୍ୟ ସହଯୋଗ ନ କଲେ ବଞ୍ଚିବା କଷ୍ଟକର ହେବ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଚାଷୀ तिण पत आज्ञा रातिरु जा राति बार घ समय खबरु खबर पाइ प्रारम्भिक आइलु देखलर साहस पाइानी फाडसँग फोन गलु तिरा लगालेबि कले आउँछ आउ आमर जति क्षति आज्ञा आमे आउ सरकार साहज नक मरिचु आम पाख्या मूल चासिसम्म ଆମେ ଆଉ କିଛି ନାହିଁ କୋଡ଼ିଏ ପଚିଶ ହେଲା ତାଙ୍କ ଆମେ ଚାଷରେ ବଞ୍ଚୁଥିଲୁ ଆମର ଏବେ ପଚିଶ ଭରଣ ଇଏର ଚାଷର ଏଠି ଥିଲା ଆଉ ଏ ଭାଇମାନଙ୍କୁ ସମସ୍ତେ ଆଉ ଆଠ ଦର୍ଶନ କଲେ ତାଙ୍କର ବୋଧେକି ପଚାଶ ଷାଠିଏ ବଣ ସମସ୍ତେ ମୋ ଖଳାରେ ରଖିକିରି ଧାନ ଆଦାୟ କରି ନେଉଥିଲେ ଧାନ ଏଠି ପ୍ରାୟ ପନ୍ଦର କୋଡ଼ିଏଟା ଖଣ୍ଡେ ହେବ ଆଉ ସମସ୍ତଙ୍କର ଧାନ ଥିଲା ତ ଦର୍ଶନ କରୁ କୋଡ଼ିଏଟା ବାଇଶଟା ଖଣ୍ଡେ ହେବ ଗଦା ଲଷ୍ଟ ବେଲେ ପ୍ରାୟ ଶହେ ବଣ ଖଣ୍ଡେ ହେଇଯିବ ସମସ୍ତଙ୍କର आउँ चौँ जुदान दले सारे बन्छु आ नहोला आम आउँ कै आम गोट जिनिस कष्टकरी गरिु धान मरुडि खेजाइँ आमेत पाडैकरी बहुत गुड खर्च गरिक त्यही आपणु जहाज मगुन्छु जाले बन्छु नहेला पाउ प्रथमे साम्बाद म धन्यवाद ଆଜି ଚାଷୀଙ୍କ ପାଖରେ ଯେଉଁ ଆପଣ ଅସମ୍ୟରେ ମଜା ଆସି ଠିଆ ହୋଇକି ତାଙ୍କର ଯେଉଁ ବାର୍ତ୍ତା ନେଉଛନ୍ତି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏଥିରେ ଆଲିପୁର ଗ୍ରାମ ପଞ୍ଚାୟତର କୋଟିବାଡ଼ିର ପ୍ରାୟ ଦଶ ପନ୍ଦର ଜଣ ଚାଷୀଙ୍କର ଶହେ ଭରଣ ଜମିର ଧାନ ଆଜି କ୍ଷତି ହୋଇଛି ଚାଷୀଙ୍କ ସମସ୍ତଙ୍କ ମୁହଁରେ ଆଧାର ଦେବା ସମୟରେ ବହୁ କଷ୍ଟରେ ଯେଉଁ ଅମଳ କରିଥିଲେ ତାହା ଆଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଆମେ ମଧ୍ୟ ଆସି ଦେଖିଲା ପରେ ବାହାରେ ଦୁଃଖ ଲାଗୁଛି ଚାଷୀମାନେ ଅସହାୟ ଅଛନ୍ତି ଏ ବର୍ଷ ପୋଡ଼ି ଦାଉରୁ ଯାହା କରିଥିଲେ କିଛି କିଛି ତାଙ୍କ ପରିବାରର ପିଲା କୁଟୁମ୍ବ ପାଇଁ ବୋଲି ଅନ୍ନ ଯୋଗାଇବା ପାଇଁ ଯେଉଁ ସାହସ କରିଥିଲେ ତାଙ୍କର ଆଜି ଅଣ୍ଟା ଭାଙ୍ଗିଯାଇଛି ଆମେ ଅନୁରୋଧ କରୁଛୁ ସେମାନେ ତ ଅନୁରୋଧ କରୁଛନ୍ତି ଗ୍ରାମବାସୀ ତ ବହୁତ ଅଛନ୍ତି ଆପଣମାନେ ଦେଖୁଛନ୍ତି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଯେମିତି ହେବ ଯେଉଁ ବ୍ୟକ୍ତି ଲଗାଇଛି କେଉଁ ଅସହାୟ ବ୍ୟକ୍ତି ବା ଦୁର୍ବୃତ୍ତ ଲଗାଇଛି

কুটিবাড়ি গ্রামে ধান গদার নিয় খবর সংগ্রহ করে সঙ্গে সঙ্গে আমি টিম ধরি আসি ঘটনাস্থলে পছি দেখল যে এটি তে গোটি ধান গদারে নিয় লাগিছি তো সঙ্গে সঙ্গে আমি আমার পম্প জলাশয় পিচ করে হউস মাধ্যমে পাঁড়ি পকয়া আরম্ভ করছিল তো দীর্ঘ আঠ ঘন্টা পরিশ্রম পরে মধ্য এই সুদ্ধা নিয়ত করা পারি না বর্তমান কার্য জারি রয়েছে হনুমান সেইটাটো এবাৰ কৈব নে কাম কাজ চৰ সেইটা আকলন কৰিহে